ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି। ଆପଣମାନେ ଯେମିତି ଜାଣିଥିଲେ କି ଗତ ସପ୍ତାହରେ ଆରବ ମହାସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଯାହାକି ବାତ୍ୟାରେ ପରିଣତ ହୋଇଥିଲା, ଯାହାର ନାମ ଥିଲା କିଆର। ଆଉ ଏବେ ଏବେ ଆହୁରି ଗୋଟେ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି, ଆଉ ଏହା ବର୍ତ୍ତମାନ ଭୟଙ୍କର ରୂପ ନେବା ପାଇଁ ଯାଉଛି, ଯାହାର ନାମ ମଧ୍ୟ ରଖାହୋଇଛି ମହା। ଓକେ, ତ ଏ ମହାବାତ୍ୟାଟି ବର୍ତ୍ତମାନ ଭୟଙ୍କର ରୂପ ନେବା ପାଇଁ ଯାଉଛି, କାରଣ ଆଜି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ସେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ପାଖାପାଖି 3ରୁ 5ଟି ରାଜ୍ୟକୁ ଆଲର୍ଟ କରାଯାଇଛି, ତା ଛଡ଼ା କିଛି ରାଜ୍ୟମାନଙ୍କରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଓକେ, ତ କ'ଣ ଅଛି ଏଥିରେ ଲେଟେଷ୍ଟ ଅପଡେଟ୍? ତା ଛଡ଼ା ଆମ ଓଡ଼ିଶାର ପାଗ ଆସନ୍ତା 2ରୁ 3 ଦିନ ମଧ୍ୟରେ କେମିତି ରହିବା ପାଇଁ ଯାଉଛି, କାରଣ ଆଉ ଗୋଟେ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ୍ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ସତ ଆଉ ପରଫେକ୍ଟ ଅପଡେଟ୍ ଆପଣମାନେ ପାଉଥିବା ପାଇଁ ଅଳ୍ପ ଦିନରେ ହିଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 4 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ ସପ୍ତାହରେ ଆରବ ମହାସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା ଯାହାର ନାମ ଥିଲା କିଆର, ଆଉ ସେ କିଆର ବାତ୍ୟାଟି ଓମାନ ଉପକୂଳ ଦେଇ ଗତି କରିସାରିଛି, କିନ୍ତୁ ତା'ର ଜଷ୍ଟ 2ରୁ 3 ଦିନ ପରେ, ତା ମାନେ ଗତ 2 ଦିନ ହେଲା, ଆହୁରି ଗୋଟେ ମଧ୍ୟ ବାତ୍ୟା ସୃଷ୍ଟି ହୋଇଛି ଯାହାକି ଭୟଙ୍କର ରୂପ ନେବା ପାଇଁ ଯାଉଛି, ଆଉ ତାହାର ନାଁ ମଧ୍ୟ ଦିଆଯାଇଛି ମହା। ତ ଏ ମହାବାତ୍ୟାଟି ଭୟଙ୍କର ରୂପ ନେବା ପାଇଁ ଯାଉଛି, କାରଣ ଆଜିଠାରୁ ଏଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ 50ରୁ 70 କିଲୋମିଟର ପାଖାପାଖି ରହିପାରେ। ଯେମିତିକି ଆପଣଙ୍କର ୱେଷ୍ଟ ସାଉଥ୍ କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ଅଛି, ସେହି ଷ୍ଟେଟ୍ମାନଙ୍କରେ ଯେମିତିକି କର୍ଣ୍ଣାଟକ ହଉ କିମ୍ବା ଗୋଆ ହଉ କିମ୍ବା ତାମିଲନାଡ଼ୁ ହଉ କିମ୍ବା କେରଳ ହଉ କିମ୍ବା ମହାରାଷ୍ଟ୍ର ହଉ, ଏସବୁ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଗତକାଲିଠାରୁ ମଧ୍ୟ ସେଠି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସୂଚନା ଆସୁଛି, ଆଉ ପବନ ପାଖାପାଖି 50 କିଲୋମିଟର ବେଗରେ ଥିବାର ସୂଚନା ଆସୁଛି, ଆଉ ସବୁଠୁ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି ଲକ୍ଷଦ୍ୱୀପରେ। ଏହି ଲକ୍ଷଦ୍ୱୀପରେ ପବନର ବେଗ ପାଖାପାଖି 70-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଆଉ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଏ ମହାବାତ୍ୟାର ପ୍ରକୋପଟି ସବୁଠାରୁ ଅଧିକ ରହିବ ସମୁଦ୍ର ଭିତରେ, କାରଣ ସମୁଦ୍ର ଉପକୂଳଠାରୁ ଏଇଟା ବହୁତ ଭିତରେ ଅଛି, ତ ସେଥିପାଇଁ ବିଶେଷ କିଛି କ୍ଷତି କରିବାର ସମ୍ଭାବନା ଏବେ ସୁଦ୍ଧା ଜଣାପଡ଼ୁନାହିଁ, କିନ୍ତୁ ଏଇଟା ଯେମିତି ପୂର୍ବ ବାତ୍ୟାଟି କେଆର ଯେମିତି ସମୁଦ୍ର ଭିତରେ ଭୟଙ୍କର ରୂପ ଦେଖାଇକି ସେ ଓମାନ ଉପକୂଳ ଦେଇକି ଗତି କରିକି ପଡ଼ିଲା, ଆଉ ଓମାନରେ କିଛି ମାତ୍ରାରେ ବଡ଼ ଲହଡ଼ି ଆସିଥିଲା, କିଛି ଏରିଆ ଜଳବନ୍ଦୀ ମଧ୍ୟ ହୋଇଥିଲା, ଅଳ୍ପ କିଛି କ୍ଷୟକ୍ଷତି କରିକି ସେ ଯାଇଛି, ସେମିତି ଏ ବାତ୍ୟାର ପ୍ରକୋପ ମଧ୍ୟ ସବୁଠାରୁ ଅଧିକ ସମୁଦ୍ର ଭିତରେ ରହିବା ପାଇଁ ଜଣାପଡ଼ୁଛି। ଯାହା କିଛି ଏକ୍ସପେକ୍ଟ କରାଯାଉଛି କି ଏଇଟା ମଧ୍ୟ ନର୍ଥ ୱେଷ୍ଟ ଡିରେକ୍ସନରେ ସେମିତି ପଳାଇଯିବ, କେଉଁଠିକି ନା ଓମାନ ଆଡ଼ିକୁ ପଳାଇଯିବ। ଓକେ, ତା ଛଡ଼ା ଆସନ୍ତା 2ରୁ 3 ଦିନ ପରେ ଆମ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଏଥିପାଇଁ କି ଉତ୍ତର ଆଣ୍ଡାମାନରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାକି ଯେତେବେଳେ ସେ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ଓଡ଼ିଶା ପାଖାପାଖି ପହଞ୍ଚିବ, ସେତେବେଳେ ଆମ ଓଡ଼ିଶାରେ ଅବପାତ ରୂପ ନେବାର ସମ୍ଭାବନା ରହିଛି ଆସନ୍ତା 5-6 ତାରିଖରୁ, ଆଉ ଅବପାତ ରୂପ ନେଲେ ଆସନ୍ତା 7-8 ତାରିଖରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ ଉପକୂଳ ଓଡ଼ିଶା ହେଉ ଯେକୌଣସି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଓକେ, ତ ଏଥିପାଇଁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନେ ତାକୁ ଦେଖିକି ଜାଣିପାରିବେ କି ଆପଣଙ୍କ ଏରିଆରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।